ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ ନ୍ୟୁଜକୁ। ଦର୍ଶକ ବନ୍ଧୁ, ଆଜିର ଓଲିଉଡ ନ୍ୟୁଜରେ ରହିଛି, ରିଲିଜ ପୂର୍ବରୁ ପାବାଠୁ ଆଗରେ କୁହୁଡ଼ି, କିନ୍ତୁ କେମିତି? ଏବଂ ଦେଖିବା ଚନ୍ଦ୍ରବଂଶୀର ରଜ ସଙ୍ଗ। କିନ୍ତୁ ତା ପୂର୍ବରୁ କମେଣ୍ଟ କରନ୍ତୁ, କଣ ପାବାର ଓ କୁହୁଡ଼ି ମଧ୍ୟରେ ବଳି ପଡ଼ିବ କି ଚନ୍ଦ୍ରବଂଶୀ? ଏବଂ ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। البحث عن النفس. ଦର୍ଶକ ବନ୍ଧୁ, ଭିଡିଓ ଆରମ୍ଭ କରିବା ଏକ ବଡ଼ ଅପଡେଟ୍ ସହିତ। ଅନୁଭବଙ୍କ ଫ୍ୟାନ୍ ମାନଙ୍କ ପାଇଁ ଖୁସି ଖବର, ଆଜି ସନ୍ଧ୍ୟା 4:30ରେ ରିଲିଜ ହେଉଛି କୁହୁଡ଼ିର ଟିଜର। ହଁ ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାରେ ରିଲିଜ ହେଉଛି ଭାଇଙ୍କ କୁହୁଡ଼ିର ଟିଜର। ୟା ପୂର୍ବରୁ ଏହାର କେବଳ ଦୁଇଟି ଛୋଟ ଛୋଟ ପ୍ରୋମୋ ଏବଂ ସତ୍ୟମେବ ଜୟତେ ବୋଲି ଏକ ସଙ୍ଗ ଆସିଥିଲା, ଯାହାକୁ ଦର୍ଶକ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ତେଣୁ ଏହାର ଟିଜର ପାଇଁ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ। ଏବେ ଦେଖିବା କୁହୁଡ଼ି ପାବାଠୁ ଆଗରେ କେମିତି? ଦର୍ଶକ ବନ୍ଧୁ, ଆସନ୍ତା ରଜରେ ରିଲିଜ ପାଇଁ ପ୍ରସ୍ତୁତ ହେଉଥିବା ଓଡ଼ିଆ ଚଳଚ୍ଚିତ୍ରର ଲମ୍ବା ଲିଷ୍ଟ ଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଚାରିଟି ଫିଲ୍ମର ରିଲିଜ କନଫର୍ମ ହୋଇପାରିଛି। ବାବୁସାନଙ୍କ ପାବାର, ଅନୁଭବଙ୍କ କୁହୁଡ଼ି, ସିଦ୍ଧାନ୍ତ ମହାପାତ୍ରଙ୍କ ମଲ୍ଟିଷ୍ଟାର ଚନ୍ଦ୍ରବଂଶୀ ଓ ସ୍ୱରାଜ ଓ ଭୂମିକାଙ୍କ ଲଭ୍ ଷ୍ଟୋରି ଟିକେ ଟିକେ ଅଚିହ୍ନା ତୁ। ଏମାନଙ୍କ ରିଲିଜକୁ ମୁଁ କନଫର୍ମ ଏଇଥିପାଇଁ କହୁଛି, କାରଣ ଏହି ଚାରୋଟି ଫିଲ୍ମର release date already book ମାଇ ଶୋରେ ଶୋ କରୁଛି। ପାବାର ଜୁନ 12 ରିଲିଜ ହେଉଥିଲା ବେଳେ କୁହୁଡ଼ି ଓ ଚନ୍ଦ୍ରବଂଶୀ ଜୁନ 14ରେ ରିଲିଜ ହେଉଛି। ସେହିପରି ଟିକେ ଟିକେ ଅଚିହ୍ନା ତୁର କୌଣସି ରିଲିଜ ଡେଟ୍ ଶୋ ନକଲେ ମଧ୍ୟ ଏହା ସେହି ଜୁନ 14ରେ ରିଲିଜ ହେଇପାରେ। ଆଉ ଏଇଠି ଯଦି ଆମେ ବୁକ୍ ମାଇ ଶୋରେ ଇଣ୍ଟରେଷ୍ଟ ବଟନରେ ଦେଖିବା, ତେବେ କୁହୁଡ଼ି ପାଇଁ 1500 ଲୋକ ଇଣ୍ଟରେଷ୍ଟେଡ ଥିଲାବେଳେ ପାବାର ପାଇଁ ପ୍ରାୟ 900 ଲୋକ ଇଣ୍ଟରେଷ୍ଟେଡ ଅଛନ୍ତି। ଆଉ ଯଦି ଆମେ ଚନ୍ଦ୍ରବଂଶୀ କଥା ଦେଖିବା, ତେବେ ଏହି ଅଙ୍କ ମାତ୍ର 91 ଜଣ ଅଛି। ଏହିପରି ଭାବରେ ବୁକ୍ ମାଇ ଶୋରେ ଅନୁଭବଙ୍କ କୁହୁଡ଼ି ପାବାରଠୁ ଆଗରେ ଥିଲାବେଳେ ପାବାର କିନ୍ତୁ ଫିଲ୍ମ ପ୍ରମୋସନରେ କୁହୁଡ଼ି ଠାରୁ ଯଥେଷ୍ଟ ଆଗରେ ଅଛି। କିନ୍ତୁ ଅସଲ ଲଢ଼େଇ ତ ଜୁନ 14 ପରେ ହବ, ଯେତେବେଳେ ଏହି ତିନୋଟି ଫିଲ୍ମ ଆମ୍ନା ସାମ୍ନାରେ ରହିବେ। ଅପେକ୍ଷା ସେହି ଦିନକୁ। ପରବର୍ତ୍ତୀ ଅପଡେଟ୍ସ ହେଉଛି, ଆସନ୍ତାକାଲି ରିଲିଜ ହୋଇଛି ଫିଲ୍ମ ଚନ୍ଦ୍ରବଂଶୀର ରଜ ସଙ୍ଗ, ଯେଉଁଥିରେ ଦେଖିବାକୁ ମିଳିଛି ରଜର ପିଠା, ଦୋଳି ଓ ରଜରେ ଓଡ଼ିଆ ଘରର ପରମ୍ପରା। ଗୀତଟି ଏକ ବଡ଼ କାନଭାସରେ ସୁଟ୍ କରାଯାଇଛି, ଯେଉଁଠି ପୁରା ଚନ୍ଦ୍ରବଂଶୀ ପରିବାରକୁ ଦେଖିବାକୁ ମିଳୁଛି, କେବଳ ଆକାଶ ଓ ରାଜେଶକୁ ଛାଡ଼ିକି। ପୁରା ଗୀତଟି ଲିପ୍ସା ମିଶ୍ରଙ୍କ ଉପରେ ପିକ୍ଚରାଇଜ କରାଯାଇଛି ଏବଂ ସେ ବଡ଼ ନିଖୁଣ ଭାବରେ ଡ୍ୟାନ୍ସ ମଧ୍ୟ କରିଛନ୍ତି। ଯାହା ଜଣାପଡୁଛି, ଚନ୍ଦ୍ରବଂଶୀ ଏକ ବିଗ୍ ବଜେଟର ଫ୍ୟାମିଲି ଡ୍ରାମା। ତେଣୁ ରଜରେ ଏହା ମଧ୍ୟ ପାବାର ଓ କୁହୁଡ଼ିକୁ କଡ଼ା ଟକ୍କର ନିଶ୍ଚୟ ଦେବ। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।